অবস্থায় ছন্দকবি নন্দিশোর প্রধান নিজের দুঃখ জনাই রাষ্ট্রপতি দ্রৌপদী মুর্মুঙ্কি গত চারিদিন তে গোটি চিঠি লিখি পঠাই গতকাল অনেক চিঠি লিখি ডাক যোগে পঠাইছেন যে নিজ লিখিত বহিগুড়ি রক্ষে গোটি লাইব্রেরি রুম এবং নিজে লিখি কবিতাগুড়ি মুদ্রণপ্রেযোগ অনুরোধ করেছেন କବି ଶ୍ରୀ ନନ୍ଦକିଶୋର ପ୍ରଧାନ ଏବେ ମହାମହିମ ରାଷ୍ଟ୍ରପତି ପାଖଙ୍କୁ ଲେଖିଛନ୍ତି ଏକ ଚିଠି କ'ଣ ରହିଛି ସେ ଚିଠିର ଉଦ୍ଦେଶ୍ୟ ସିଧାସଳଖ ଆମେ ଆଲୋଚନା କରିବା କବିଙ୍କ ସହିତ କ'ଣ କହିବେ ଆପଣ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେଉଁଟା ଯୋଗୁଁ ଆପଣ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପାଖକୁ ଏକ ଚିଠି ଲେଖିଛନ୍ତି ଜୟ ଜଗନ୍ନାଥ ମୁଁ କବି ଛନ୍ଦବାକ ନନ୍ଦକିଶୋର ପ୍ରସନ୍ନ ଗ୍ରାମ ପୃଷ୍ଠ ବି ନୁହଁ ବୋଲି ଭା କବିଶୋର ଜଣଙ୍କର ଆଜିକୁ ପଚିଶ ବି ଦିନ ତଳେ ଲେଖିଥିଲି सही लेखाटी दी, तिन दिन तिठीटे पठाइदिए कि पहि आउँदै द्वितीयबार चिठी दबा अभिनन्दन पत्र सह मो आवश्यकता पूर्ण पा गोटि पत्र काहीँ सन्द गर्छु जोडि आज पोस्टिङ बर्तन आपन आशा अहिले जो आवश्यकता रहेछ कारण अवहेतित अवस्था रहन्छ बर्तन मन आशा अहिले आपण् जो उद्देश्यले चिठीटा आठै सिका पूरण हे टा त समा महामहको विचार चिन्ता चेतनार परिसर आउँछ मि नै मतव्य मिडियाको जाउँ अच्छा कन् जो अभिनन्दन गीतिकाटा लेखिचिन्छ तर कि पद आवृत्ति अभिनन्दन गीतिका महिअसी महिला ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଭିନନ୍ଦନ ଗୀତିକା ଦ୍ରୌପଦୀ ମୁର୍ମୁ ଏମିତି ପ୍ରଥମ ଅକ୍ଷର ଅଛି ଦ୍ରଷ୍ଟା ଏ ରାଷ୍ଟ୍ରର ଦରଜୀ ମହିଳା ଶ୍ରୀମତୀ ସୁଶୀଳା ଉତ୍ତମ ବିଚାର ଶିକ୍ଷା ଶିଷ୍ଟାଚାର ଆଦର୍ଶ ଶୃଙ୍ଖଳା ପର ଉପକାର ସମାଜ ସଂସ୍କାର ମଧୁର ଭାଷଣ দিন দুখী প্ৰতী সেৱা মন মূৰ্তি অতি প্ৰতীক্ষণ মুখ্য নাগৰিক পদৰে প্ৰত্যক্ষ প্ৰখ্যমন্ত্ৰীসে প্ৰধানমন্ত্ৰীক চাহপক্ষ পাই ভাৰতৰ শ্ৰেষ্ঠ মৰ্যাদা বৰিষ্ঠ পদবী পাইলেশা মাটিৰ গাৰিমা গৌৰৱ যশ বঢ়াইলে আদিবাসী কূল মহ আদৰ্শ মহিলা মণিষে মা মাতি মাতৃভাষাৰ পৰচ মা মাতি মাতৃভাষাৰ ভৰচা পৰছ মণিষে ସାନ୍ତାଳ ଜାତିର ପାଞ୍ଚାଳି ମାସେ ଦ୍ରୌପଦୀ ମୁର୍ମୁ ସାହସ ଦକ୍ଷତା ଅସୀମ କ୍ଷମତା ନିଜ କରମ ଧର୍ମୁ ପଞ୍ଚଦଶତମ ସେ ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ ମର୍ଯ୍ୟାଦା ରଖିଲେ ଯଶ ଶ୍ରୀ ସମ୍ପଦ ଆ ଦେଶ ଜାତି ଯଶ ବଢ଼ିବ ଅବଶ୍ୟ ହଁ ମିଳିବ ପ୍ରମାଣ ବଜାୟ ରଖିଲେ ଆଦର୍ଶ ଲେଖିଲେ କର୍ତ୍ତବ୍ୟ ସୁଗୁଣ ସର୍ବଧର୍ମ ସମନ୍ୱୟ ଭାଷଣରେ ସୁମାନ ବବାଦ ଭୀମ ଭୋଇ ବାଣୀ ବକ୍ଷାଣିଲେ ଆଣି ଦିଅ ଇ ଆହ୍ଲାଦ সংগ্রামী বির্চা লক্ষ্মণ নায়ক বীর ভণী মা মাটি জয় জগন্নাথ কন নে বচন মধুর ধারা দেলে ঢালি সত্যপাঠ বেড়ে রাজাটে যাই পুষ্পমাল্য দে গান্ধীপীঠ স্থলে ভারত মাতার সেবায় রহিবি দেলে যে বত ଗଣତନ୍ତ୍ର ମନ୍ତ୍ର ମୁଖେ ଗାଉଥିବି ଆଦର୍ଶ ବଞ୍ଚାଇ ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ମହାନ ଶକ୍ତି ତୃଣମୂଳସ୍ତରୁ ହେଲେ ମହାତ୍ରୁ ରଖିଲେ କିରତୀ ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ମହାନ ଶକ୍ତି ଜନଜାତି କୂଳେ ଜନମୀ ମଙ୍ଗଳେ ରାଷ୍ଟ୍ରମୁଖ ପଦେ प्रतिष्ठित होला सुजस्य रकि विश्व प्राणी हृदय खालि भारत नै समग्र विश्व र पछुवा वर्ग आदि उत्फुल्लित आनन्द उत्सव कले सर्वजन सुनाम भजन आदिवासी कूल पारिजात माल मञ्जुल रतन तुमे जननी विदुषी अग्रणी देव सुदृष्टि नजर କବି ଛନ୍ଦବାକ ନନ୍ଦ କିଶୋର ଜୀବ କଷ୍ଟ ଦୁଃଖ ଦରହ ଦ୍ରୌପଦୀ ମାଆଙ୍କ ସକଳ ମଙ୍ଗଳ କଲେ ପ୍ରଭୁ ଜଗନ୍ନାଥ ରାଷ୍ଟ୍ରପତି ହୋଇ ଚଳାଇବେ ସେଇ ନିଶ୍ଚୟ ପ୍ରଗତିରଥ ଆଜି ଭାରତର ଆବାଳ ଉଦ୍ଧବନିତା ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଯେ ଆଗାମୀ ଭବିଷ୍ୟତ ପାଞ୍ଚ ବର୍ଷର ସୁନିଶ୍ଚିତ ପ୍ରଗତିରଥ ମା' ଦ୍ରୌପଦୀ ମୁର୍ମୁ ନିଶ୍ଚୟ ମହାମହିମ ମହିଷୀ ମହିଳା ଆଉ ସୁପରିଚାଳନା କରି ପ୍ରଗତିର ରଥକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବେ ବୋଲି ସମଗ୍ର ଭାରତବର୍ଷରୁ ସମଗ୍ର ଜନସାଧାରଣଙ୍କ ତରଫରୁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନୀତ ପ୍ରାର୍ଥନା ଆଉ ମା ମହିଷୀ ମହିଳା ସେଇ ଏ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବହୁତ ସ୍ୱାଗତ କରୁଛି ଶୁଭେଚ୍ଛା ଜଣାଉଛି ଆଚ୍ଛା କ'ଣ କହିବେ ଇଏ ଯେଉଁ ଆପଣ ଲେଖିଛନ୍ତି ଗୋଟିଏ ଚିଠି ମଧ୍ୟ ଲେଖିଛନ୍ତି ଯେଉଁଟାକି ପୋଷ୍ଟରେ ଆପଣ ପଠାଇଛନ୍ତି ଚିଠିରେ କ'ଣ ରହିଛି ଆପଣଙ୍କର କ'ଣ ଏମିତି ଆବଶ୍ୟକତା ରହିଛି ଯେଉଁଟା ପୂରଣ କରିବା ପାଇଁ ଆପଣ ଚିଠିରେ ଲେଖିଦେବେ ହଁ ଯେହେତୁ ମୁଁ ଜଣେ ସାଧାରଣ କବି ଆଉ ଗୁଡ଼ିଏ ମୋର ପ୍ରାୟ ତିନି ହଜାର କବିତା ଚଉଦଟି ଚଉଦ ପନ୍ଦର ଖଣ୍ଡ ବହି ମଧ୍ୟ ସଂକଳନ ହେଲେଣି ଗୁଡ଼ିଏ ପାଣ୍ଡୁଲିପି ମଧ୍ୟ ଅଛି ଆଉ ବିଭିନ୍ନ କବିଙ୍କର ଗ୍ରନ୍ଥ ମଧ୍ୟ ମୁଁ ସଂଗ୍ରହ କରିକି ଡାକିଛି ସେଗୁଡ଼ାକୁ ରଖିବା ପାଇଁ ରକ୍ଷଣାବେକ୍ଷଣ କରିବା ପାଇଁ ମୋ ପାଇଁ ମଧ୍ୟ ସେମିତି ଟିକିଏ ଘରଟିଏ ନାହିଁ आउ कि सुरक्षित गर्दा आम विधायिक गड़रेजी गडरेज दिन्छ ताव्यतिर आउँ कि साहज पाँ अवश्य खाली कलाकार 12 बारश जो आज जोटा कि को 40 टा पल्ला आज 20 टा चा जा कि चा जि तरिसमाप्त एउटा एउ श कविता ग्रन्थ अच पाण्डुलिपि अझ अर्थ चिन्ता चमत्कार कातरे कविता पाखर न थाई धन बहि छपे मन उडिजाउ ज्ञान ହେଲା ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ କବି ରହିଛନ୍ତି ନନ୍ଦକିଶୋର ତାଙ୍କ ମନରେ ଏକ ପ୍ରକାର ଆଶା ସଞ୍ଚାରିତ ହୋଇଛି କାରଣ ଯିଏ ଓଡ଼ିଶାର ଜଣେ ମହିଳା ଏବଂ ରାଷ୍ଟ୍ରପତି ପଦବୀରେ ବର୍ତ୍ତମାନ ସେ ଅଳଙ୍କୃତ ହୋଇଛନ୍ତି ତେଣୁ ଇଏ ବର୍ତ୍ତମାନ ଯେଉଁ ଅଭିଳାଷ ରଖିକିରି ଗୋଟେ ପ୍ରକାର ଆଶା ରଖିକିରି ଯେଉଁ ପତ୍ର ଲେଖିଛନ୍ତି ତାହା କେତେ ଦୂର ସଫଳ ହେଉଛି ତାହା କେବଳ ସମୟ କହିବ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ମନୋଜ ଗୌଡ଼ ଜି ମିଡ଼ିଆ